ରାଜେଶ ମଧ୍ୟ ସେଠାରେ ବାପା ମାଆଙ୍କ ସହିତ ରହୁଛି ଋନୁଲତା ପ୍ରାୟ ତିନି ମାସ ତଳେ ଆସିକା ଅଞ୍ଚଳର ସୁନା ବ୍ୟବସାୟୀ ନିରାକାର ଆଚାରୀଙ୍କଠାରୁ ନବେ ହଜାର ଟଙ୍କା ଧାର ଆଣିଥିଲେ ପାଞ୍ଚ ବର୍ଷ ଭିତରେ ସୁଧମୂଳ ସହିତ ଲକ୍ଷେ ଟଙ୍କା ପରିଶୋଧ କରିବେ ବୋଲି ରୁନୁଲତା ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ଧାର ଆଣିବାର ତିନି ମାସ ନଯାଉଣୁ ନିରାକାର ରୁନୁଲତାଙ୍କୁ ଟଙ୍କା ମାଗିଥିଲେ ବ୍ୟବସାୟୀ କିନ୍ତୁ ଏତେ ଶୀଘ୍ର ଟଙ୍କା ଦେଇପାରିବେ ନାହିଁ ବୋଲି ରୁନୁଲତା ଅସହାୟତା ପ୍ରକାଶ କରିଥିଲେ ତଥାପି ନିରାକାର ତାଙ୍କୁ ବାରମ୍ବାର ଫୋନ୍ କରି ଚାଲିଲେ ଏବଂ ଟଙ୍କା ମାଗିଲେ ଶେଷରେ ରୁନୁଲତାଙ୍କ ପୁଅକୁ ଅପହରଣ କରିବା ପାଇଁ ଯୋଜନା କଲେ ପୁଅ ପନ୍ଦର ଦିନ ତଳେ ଭୁବନେଶ୍ୱରରୁ ଅନ୍ତପଡ଼ା ଆସି ତାଙ୍କ ଜେଜେମାଙ୍କ ପାଖରେ ଥିଲେ ଏହା ଜାଣିବା ପରେ ଦୁଇଟି ବାଇକ୍ରେ ତିନି ଜଣ ଯୁବକ ଆସି ଅନ୍ତପଡ଼ାରେ ପହଞ୍ଚି ରାଜେଶଙ୍କ ଜେଜେମାଙ୍କ ଘରେ ପଶିଲେ ଆଉ ରାଜେଶଙ୍କୁ ଛୁରୀ ଦେଖାଇ ବାଇକ୍ରେ ଅପହରଣ କରି ନେଇଗଲେ

গোটেই ছুঁক অপহৰণ কৰি নিাযায় তেন্তু অপহৰণ মামলাৰে তিনিশ তে আচিব মাৰিব উদ্দেশ্য যদি অন্য় উদ্দেশ্য নিজা তিনিশ চৌষষ্ঠি আচিব যদি ঘৰু ত'লে ফ'ৰ ফিফ্টি টু বি আচিব